ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ପରଲୋକରେ ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ସ୍ୱର ସଂଯୋଜିକା 86 ବର୍ଷ ବୟସରେ ଦେହାନ୍ତ ହୋଇଥିବା ଜଣାପଡ଼ିଛି। ସେ ଗତ କିଛିଦିନ ହେଲାଣି କର୍କଟ ରୋଗରେ ପୀଡ଼ିତ ଥିଲେ। ଚଳଚ୍ଚିତ୍ରରେ ସେ ତାଙ୍କର ଗୀତ ପାଇଁ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ଏହି ଲୋକପ୍ରିୟ କଣ୍ଠଶିଳ୍ପୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ପ୍ରବେଶ ରାଜ କପୁରଙ୍କ କାରଣରୁ ହୋଇଥିଲା। ରାଜ କପୁର ହିଁ ତାଙ୍କୁ ସଙ୍ଗୀତ ନିର୍ଦ୍ଦେଶକ ଶଙ୍କର ଜୟକିଶନଙ୍କ ସହ ପରିଚୟ କରାଇଥିଲେ। ଏହାପରେ ତାଙ୍କୁ ଫିଲ୍ମରେ ଗୀତ ଗାଇବାର ସୁଯୋଗ ମିଳିଥିଲା। ତାଙ୍କର ଡେବ୍ୟୁ ଫିଲ୍ମ ପାଇଁ ତାଙ୍କୁ ମହମ୍ମଦ ରଫିଙ୍କ ସହ ଫିଲ୍ମଫେୟାର ପୁରସ୍କାର ମଧ୍ୟ ମିଳିଥିଲା। ଲତା ମଙ୍ଗେସ୍କରଙ୍କ ଏବଂ ଆଶା ଭୋସଲ ସେହି ସମୟରେ ଅଧିକାଂଶ ଚଳଚ୍ଚିତ୍ରରେ ଗୀତ ଗାଉଥିଲେ। ଏହି ସମୟରେ ସାରଦା ଜୀବନଙ୍କର ସ୍ୱର ଏକ ବଡ଼ ପରିବର୍ତ୍ତନ ଆଣିଦେଇଥିଲା। ଲୋକମାନେ ତାଙ୍କ ସ୍ୱରକୁ ଭଲ ପାଇବା ଦେଇଥିଲେ। କଲ୍ ଆଜ୍ ଔର୍ କଲ୍ ଭଳି ଚଳଚ୍ଚିତ୍ର ପାଇଁ ମଧ୍ୟ ସେ ଗୀତ ଗାଇଥିଲେ। ସେହି ସମୟରେ ସେ ବୈଜନ୍ତ ମାଲା, ମୁମତାଜ, ରେଖା ଆଦି ଅନେକଙ୍କ ପରି ଅଭିନେତ୍ରୀଙ୍କମାନଙ୍କ ପାଇଁ ସ୍ୱର ଦେଉଥିଲେ। ପରଲୋକରେ ଲୋକପ୍ରିୟ କଣ୍ଠଶିଳ୍ପୀ ଶାରଦା ରାଜନ କର୍କଟ ରୋଗରେ ଥିଲେ ପୀଡ଼ିତ। ତାଙ୍କ ପରଲୋକରେ ଅନେକ କଳାକାର ଏବଂ ସଙ୍ଗୀତ ମହଲରେ ଶୋକର ଲହରୀ ଖେଳିଯାଇଛି।